ଆର୍ଡି ବିଭାଗର ଘର ପାଲଟିଛି ଅସାମାଜିକଙ୍କ ଆଡ଼ାସ୍ଥଳୀ। ଉଇ ହୁଙ୍କାଉ ଜଙ୍ଗଲରେ ପରିପୂର୍ଣ୍ଣ ଘରଗୁଡ଼ିକ ଭିତରେ ଗଦା ହୋଇଛି ମଦ ବୋତଲ, ସିଗାରେଟ୍ ଏବଂ ନିଶାଡ଼ିଙ୍କ ବ୍ୟବହୃତ ବିଭିନ୍ନ ସାମଗ୍ରୀ। କେଉଁଠି ପଡ଼ିଛି ତାଲା ତ ପୁଣି କେଉଁଠି ପଡ଼ିଛି ମେଲା। ଦିନରୁ ରାତି ଯାଏ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। ପୋଲିସ କେତେବେଳେ ଆସି ଘେରାଇ ବୁଲିଯାଉଛି, ଆଉ ପୋଲିସ ଗଲାପରେ ଅବସ୍ଥା ଯାହାକୁ ସେୟା। ଏଭଳି ଘଟଣା ନିତିଦିନ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୂରାଞ୍ଚଳ ଦଳାସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ନିକଟରେ। ସେପଟେ ଜିଲ୍ଲାପାଳ ଓ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯଥାଶୀଘ୍ର ପଦକ୍ଷେପ ନିଆଯିବ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ମୋଟ 7 କ୍ୱାର୍ଟର। ଦୀର୍ଘଦିନ ହେବ ନିର୍ମାଣ କାର୍ଯ୍ୟ ସାରି ତାଲା ପକାଇ ରଖିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। କିଛିଦିନ ପରେ ଏହି କ୍ୱାର୍ଟରଗୁଡ଼ିକ ନିଶାଡ଼ିମାନଙ୍କ ଆଡ୍ଡାସ୍ଥଳୀ ଭୂତକୋଠି ପାଲଟିଛି। କେଉଁଠି ଛାତ ଭାଙ୍ଗି ଗଳିପଡ଼ିଛି ତ ଆଉ କେଉଁଠି ସୁଇଚ୍ ବୋର୍ଡ ବି ଭାଙ୍ଗିଯାଇଛି। ଏହି ସ୍ଥାନରେ ପ୍ରତ୍ୟେକ ଦିନ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ଏହି ସ୍ଥାନଠୁ ମାତ୍ର 500 ମିଟର ଦୂରରେ ରହିଛି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ, ମହିଳା ଛାତ୍ରୀ ନିବାସ, ସନ୍ତରା ଗ୍ରାମ ଓ ନୂଆକରି ଗଢ଼ି ଉଠିଥିବା 3 କଲୋନୀ। ଏହାର ଚାରିପଟେ ପାଖାପାଖି 1500 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। କଲେଜର ଛାତ୍ରୀ ଆଉ କଲୋନୀ ବାସିନ୍ଦାଙ୍କୁ ମଧ୍ୟ ଏହି ଦୁର୍ବୃତ୍ତମାନେ ବିଭିନ୍ନ ସମୟରେ ହଇରାଣ ହରକତ କରୁଥିବା ଅଭିଯୋଗ ଆସୁଛି। ପୋଲିସକୁ ଖବର ଦେଲେ କେତେବେଳେ ପୋଲିସ ସୀମା ବିବାଦ କଥା କହୁଛି ତ ପୁଣି କେତେବେଳେ ପାଟ୍ରୋଲିଂ ଭ୍ୟାନ୍ ପଠାଇ କାମ ସାରିଦେଉଛି, ଆଉ ପରେ ସମାନ ଘଟଣା ଘଟୁଥିବା କହିଛନ୍ତି କଲୋନୀବାସୀ। ଚତୁଃପାର୍ଶ୍ୱର କଲୋନୀ ଓମେନ୍ସ କଲେଜ ଗୋଟେ ପାଖରେ ଗୋଟେ ଗାର୍ଲସ ହଷ୍ଟେଲ, ବହୁତ ଆମ ଯେଉଁ ଆମ ଗ୍ରାମର ବହୁତ ଲୋକ ଏପଟେ ଯାତାୟାତ କରୁଛନ୍ତି, ଯେ ଆମ ଗ୍ରାମ ନୁହଁ ତ ବ୍ୟାସନଗରରେ କହିଲେ ଅଧିକାଂଶ ଲୋକ ଏପଟେ ଯାତାୟାତ କରୁଛନ୍ତି, କିନ୍ତୁ ସେମାନେ ସୁରକ୍ଷିତ ଭାବରେ ଯାତାୟାତ କରୁନାହାନ୍ତି, ଅସୁରକ୍ଷିତ ହିସାବରେ ଯାଉ, କାହିଁକିନା ଏପଟି ଆପଣ ଦେଖୁଥିବେ ନିଶାରେ ସବୁ ଭରପୁର ରହିଛି। ଆପଣ ସନ୍ଧ୍ୟା ହେଉ କି ସକାଳ ହେଉ ଯେତେବେଳେ ଦେଖିବେ ଏଠି ଲୋକଙ୍କୁ ପାଇବେ, ମାନେ ସବୁବେଳେ ମାନେ ଅସାମାଜିକ ବ୍ୟକ୍ତି ଏଠି ଭରପୁର ରହୁଛନ୍ତି। ତାପରେ ଆପଣ ନିଜେ ଚିନ୍ତା କରିବେ ଏଠି ଯେଉଁ ଆମେ ଯେଉଁ ଚୋରି ତସ୍କର ମଧ୍ୟ ବଢ଼ି ଚାଲିଛି। ତାପରେ ମଧ୍ୟ ମୁଁ ଏଠି ଆଇଆଇସିକି ମୁଁ କହିଥିଲି, ଆଇଆଇସି ପେଟ୍ରୋଲିଂ କରୁଛନ୍ତି ବହୁତ, ସେଥିପାଇଁ ଆଇଆଇସିଙ୍କୁ ମୁଁ ଧନ୍ୟବାଦ ଦେଉଛି ଆମ ପ୍ରଧାନ ସାର୍ଙ୍କୁ, ସେ ଯାହା ହଉ ତୁରନ୍ତ ପଦକ୍ଷେପ ନେଉଛନ୍ତି, ଯେତେବେଳେ ଯାହା କହୁଛି ସାଙ୍ଗେ ସାଙ୍ଗେ ଆସୁଛନ୍ତି। କାରଣ ମୁଁ କହୁଛି ଏଇ ଯେଉଁ 1 କୋଟି ଟଙ୍କା ସମ୍ପତ୍ତି ଏଠି ନଷ୍ଟ ହୋଇକି ପଡ଼ି ରହିଛି, ଆର୍ଡି ଡିପାର୍ଟମେଣ୍ଟ ଯେଉଁ ଆର୍ଡି ଡିପାର୍ଟମେଣ୍ଟ ଯେଉଁ ଅଫିସ୍ ଆମର ଏଠି ସାମ୍ନାରେ ଥିବ, ଓମେନ୍ସ କଲେଜ ଅଫିସ୍ କଲେଜ ସାମ୍ନାରେ ମଧ୍ୟ ଅଫିସ୍, ସେ ଅଫିସ୍ରେ ଆଗ ପଚାରି ପାରିବେ କାହିଁକି ସେଇଟା କରୁଛନ୍ତି, କ'ଣ ପାଇଁ ଯଦି କରିଛନ୍ତି କ୍ୱାର୍ଟର ପାଇଁ କରୁଛନ୍ତି ନା ଯେଉଁ ଷ୍ଟାଫ୍ଙ୍କ ପାଇଁ କରୁଛନ୍ତି ନା କାହା ପାଇଁ କରୁଛନ୍ତି, ଯଦି କାହା ପାଇଁ ନ କରୁଛନ୍ତି ଜିନିଷଟା ନଷ୍ଟ କାହିଁକି କରୁଛନ୍ତି, ସାଧାରଣ ଲୋକଙ୍କୁ ଦେଇଦିଅନ୍ତୁ, ଗରିବ ଲୋକ ଯେଉଁମାନେ ଅଛନ୍ତି ଅସହାୟ ବ୍ୟକ୍ତି ଯଦି ସେମାନେ ପାଆନ୍ତେ ସେମାନେ ବି ମଧ୍ୟ ଉପକୃତ ହୁଅନ୍ତେ, ଭାଇ ସରକାରକୁ ସମସ୍ତେ କିଛି ଆର୍ଡିବାଲାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉ, ଯାହା ଆର୍ଡି ଆମକୁ ଗୋଟେ କରି ଗୋଟେ କ୍ୱାର୍ଟରଟିଏ ଦେଇଛି, ଆମେ ସୁରକ୍ଷିତ ଭାବେ ରହିଛୁ। ସରକାର ତ ଏଇଠି 5 ହେଲା 1 କୋଟି ଟଙ୍କା ସାରିକି ଭୂତ କୋଠରୀ କରିଦେଇଛି, କମ୍ସମ୍ ଉଇ ଫୁଇ ଜଙ୍ଗଲ ଫଙ୍ଗଲ ହେଇଗଲାଣି, ତା ଦେହରେ ଡ୍ରଗ୍ସ ମାଫିଆ ମଦୁଆ ଆଉ ଏଠି ଝିଅ ବେପାର ବି ହେଉଛି, ଆଉ ଏଠି କଲଣୀ ଲୋକ ଏଠି ଝିଅ ବୋହୂ ରାସ୍ତାରେ ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି, ଝିଅମାନଙ୍କୁ ସ୍ତ୍ରୀ ଲୋକମାନଙ୍କୁ ବହୁତ କମେଣ୍ଟ ମାରୁଛନ୍ତି, ବହୁତ ଅସୁବିଧା ହେଉଛି, ଥାନାବାଲାଙ୍କୁ ବହୁ କହିଛୁ, ଥାନାବାଲା ଆସିଲା ପରେ ଥରେ ରାଉଣ୍ଡ କଲା ଯେଉଁ କଥାକୁ ସେଇ କଥା, କିଛି ହେଇପାରୁ ନାହିଁ। ସରକାରକୁ ଅନୁରୋଧ କରୁଛୁ ପଛକେ କୋଠି ଜଲ୍ଦି ଦିଆଯାଉ, ନ ଦିଆଯାଉ ଯଦି ଗରିବ ଲୋକ ଆଲାଉଟ୍ କରିଦିଅନ୍ତୁ, ଆମରି ପଇସା ଯେଉଁ 1 କୋଟି ଟଙ୍କା ହେଉଛି ଆମର ହିଁ ପଇସା, ସରକାର ଖଟିକି କରୁନି ଯେ ଆସିକି ହେଉଛି, ସେଇଥିପାଇଁ ସରକାର ଖଟିକି ଯଦି କରନ୍ତା ସେ ତାର ଭୂତ କୋଠରୀ କାହିଁକି ହୁଅନ୍ତା। ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟର ଅତି ନିକଟରେ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ଏହି କ୍ୱାର୍ଟର ଗୁଡ଼ିକ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛନ୍ତି, ଆଉ କହିଛନ୍ତି ମୁଁ ଏବେ ନୂଆ ଆସିଛି, ଏ ବିଷୟରେ ମୁଁ କିଛି କହିପାରିବି ନାହିଁ। ଦଳା ଶଙ୍ଖଚିଲ୍ଲା ରୋଡ୍ ନିକଟସ୍ଥ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ପଛପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇଛି ଏସବୁ କ୍ୱାର୍ଟର। ରାଜ୍ୟ ରାଜକୋଷରୁ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି କ୍ୱାର୍ଟର ବ୍ୟବହାର ନ ହୋଇ ଦୀର୍ଘ 5 ହେବ ପଡ଼ି ରହିଛି। ଘର ଭିତରେ ଉଇ ହୁଙ୍କା, ବାହାରେ ଲତା ମାଡ଼ିଯାଇଛି, ଯେ କେହି ବି ସେଠାକୁ ଯିବାକୁ ଭୟ କରିବ। ଯଥାଶୀଘ୍ର ଏହି ଘରଗୁଡ଼ିକ ସାମାଜିକ ବ୍ୟକ୍ତିଙ୍କ କବଳରୁ ଉଦ୍ଧାର କରାଯାଇ କାର୍ଯ୍ୟରେ ନିୟୋଜିତ କରାଯାଉ, ନଚେତ୍ ଗରିବ ଅସହାୟ ଲୋକଙ୍କୁ ଦିଆଯାଉ ବୋଲି କହନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଯାଜପୁର ଜିଲ୍ଲାପାଳ କହନ୍ତି 15 ଭିତରେ କ୍ୱାର୍ଟର ଆଲଟ୍ମେଣ୍ଟ ହୋଇଯିବ, ଆଉ ଏବେଠୁ ପାଟ୍ରୋଲିଂ କରାଯାଉଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଆପଣଙ୍କଠାରୁ ଖବର ପାଇଲି, ଯଥାଶୀଘ୍ର ପଦକ୍ଷେପ ନିଆଯିବ।
ମେସେଜ୍ ଅଛି ଆପଣ କ୍ୱାର୍ଟର୍ରେ ଅଲରେଡ଼ି ସେଠି ଆଡ଼ି ଯେଉଁ ଇଞ୍ଜିନିୟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍କୁ କୁହାଯାଇଛି 15 ଦିନ ଭିତରେ ତାଙ୍କର ଆଲଟମେଣ୍ଟ ହୋଇଯିବେ। ସେ ପାଣି ବ୍ୟବସ୍ଥା ପାଇଁ ଆର୍ ଇଲେକ୍ଟ୍ରିକ୍ ପାଇଁ ମାଇନର୍ ୱାର୍କ ଯେଉଁ ରହିଥିଲେ ସେ କରିକି 15 ଦିନ ଭିତରେ ଆଲୋକେସନ୍ ହେବ ଅର୍ ପବ୍ଲିକ୍ ସେଠି ଯିବେ। ତ କଣ୍ଟିନ୍ୟୁସଲି ଅଛି ଆମର ଯେଉଁ ଅଛି ସେଠି ଅଲରେଡ଼ି 3 ଦିନ ପେଟ୍ରୋଲିଂ ଆରମ୍ଭ ହୋଇଯାଇଛି। ସେ ଛାଡ଼ିକି ବି ଯେଉଁ ଆମର ଯେଉଁ ଅଛି ସେ ଆଲଟମେଣ୍ଟ ଯେଉଁ ଅଛି 15 ଦିନ ଭିତରେ ଆମ ସରାଏ ଜିନିଷ ଯଦି କ'ଣ ଥିବ ସେ ଜିନିଷ ତ ଆପଣମାନେ ଏବେ ମୋତେ ଜଣାଇଛନ୍ତି, ଉଚିତ ପଦକ୍ଷେପ ନିଆଯିବ ସେ ଦିଗରେ। ଯଥାଶୀଘ୍ର ଏହି କ୍ୱାର୍ଟରଗୁଡ଼ିକୁ ଉଦ୍ଧାର କରାଯାଇ ବିଭାଗୀୟ କର୍ମଚାରୀଙ୍କୁ ପ୍ରଦାନ କରାଯାଉ ଏବଂ ପେଟ୍ରୋଲିଂ କଡ଼ାକଡ଼ି କରାଯିବାକୁ ପ୍ରଶାସନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାସନଗରରୁ ଆଶୁତୋଷ ପଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।